ଏଇ ତୁଳା ପରି ନରମ କେକ୍ଟିକୁ ଦେଖିକି ଆପଣଙ୍କ ପାଟିରୁ ଲାଳ ବହୁଛି କି? ଏଇଟା ନା ବିରି ଚାଉଳରେ ତିଆରି ହେଇଛି। ଆଶ୍ଚର୍ଯ୍ୟ ହେଇଗଲି କି? ସତରେ ବିରି ଚାଉଳରେ ତିଆରି ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଏ ପ୍ରୋସେସଟି ମୁଁ ଦେଖାଉଛି। ଗୋଟେ କପ୍ରେ ଦେଖନ୍ତୁ, ଯେତିକି ଚାଉଳ ସେତିକି ବିରି ମୁଁ ମାପି ନେଇଗଲି। ଆଉ ଦେଖନ୍ତୁ, ଆକୁ ମୁଁ 3-4 ଘଣ୍ଟା ପାଣିରେ ବତୁରେଇ ଦେଲି। 3-4 ଘଣ୍ଟା ବତୁରି ଗଲା ପରେ ଆକୁ ବାଟି ନେଇଥିଲି। ଟିକେ ମୋଟାଳିଆ ବ୍ୟାଟର ଆପଣ କରିବେ, ନହେଲେ ନାହିଁ ସିଝିବନି। ତାପରେ ପୁଣି ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି 4-5 ଘଣ୍ଟା। ଦେଖନ୍ତୁ, ପୁରା ଫଣଫଣିଆ ହେଇଗଲା। ଏଥିରେ ଆବଶ୍ୟକ ପରିମାଣରେ ଖାଇବା ସୋଡ଼ା, ଚିନି, ଲୁଣ, ଗୁଜୁରାତି ଗୁଣ୍ଡ, ଅଳେଇଚ ଗୁଣ୍ଡ ଆଉ ନଡ଼ିଆ କୋରା, ଆକୁ ଦେଇକି ମୁଁ ଭଲ ଭାବେ ଫେଣ୍ଟି ନେଲି। ଏବେ ପ୍ରେସର କୁକରରେ ଆମେ କରିବା। ପ୍ରେସର କୁକରରେ ଟିକେ ତେଲ ଦେଇଦେଲି, ତାକୁ ଟିକେ ବୁଲେଇ ନେଲି ଆଉ ଡ୍ରାଇ ଫ୍ରୁଟକୁ ଏଠି ମୁଁ ଭାଜି ନେଲି। ତାପରେ ଆକୁ ଟିକେ କୁଟିକିରି ସେଇ ବ୍ୟାଟରରେ ଗୋଳେଇ ଦେଲି। ଏବେ ସେଇ ତେଲରେ ଦେଇଦେବା ଏ ବ୍ୟାଟରକୁ ଆଉ ତାକୁ ବନ୍ଦ କରିଦେବା, ହୁଇସିଲଟା ମଧ୍ୟ କାଢିଦେବା। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, କେକ୍ ପୁରା ରେଡି ହେଇଗଲାଣି। କାଟିକି ଆପଣମାନଙ୍କୁ ଦେଖାଉଛି, ସତରେ ତୁଳା ପରି ନରମ ହେଇଛି କି ନାହିଁ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ।